ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଉପକୂଳରେ ଲଘୁଚାପ 2 ଦିନ ଯାଏ ଏହି ଦିଗରେ ଗତି କରିବ। ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ଉପରି ଭାଗରେ 7.6 କିଲୋମିଟର ଉପରକୁ ଉଚ୍ଚତା ଯାଏ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଲାଗି ରହିଛି। ପାଖାପାଖି ଅଞ୍ଚଳକୁ 2ରୁ 3 ଦିନ ବର୍ଷା ଲାଗି ରହିବ। ବର୍ତ୍ତମାନ ସବୁ ଜିଲ୍ଲାରେ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଯେପରି ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଗଜପତି, ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ, କନ୍ଧମାଳ, ଏହିସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିଛି। ଦକ୍ଷିଣ ଓଡ଼ିଶା ଜାରି ହେଲା ସତର୍କ ସୂଚନା। 14ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ରହିଛି। ତା ସହିତ ଉପକୂଳ ଓଡ଼ିଶା ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଆହୁରି 4 ଦିନ ଜାରି ରହିବ ଲଗାଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉଚ୍ଚ ଲଘୁଚାପ ଫଳରେ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା। ସେଥିପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦରୁ ବାହାରିବ ବନ୍ୟା ଜଳ। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 23 ତାରିଖ ସକାଳ 9ଟାରୁ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବ। ଜଳଭଣ୍ଡାରରୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ। ଫଳରେ ମହାନଦୀ, ତାର ଶାଖା ନଦୀ ଗୁଡ଼ିକ ଜଳସ୍ତର ବଢ଼ିବ। ତେଣୁ ନଦୀ ମଧ୍ୟକୁ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ହୀରାକୁଦରେ ଖୋଲିବ ପାଞ୍ଚଟି ଗେଟ୍। ସେକେଣ୍ଡ ପ୍ରତି 7500 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବନ୍ୟା ଜଳର ନିଷ୍କାସିତ ହେବାର ଫଳାଫଳ କ'ଣ ହେବ, ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହ।